ଆପଣ ନା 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 କହୁଛନ୍ତି ଛୋଟ ବେଶୀ ନେଗେଟିଭ କହିଲେ ନହେଲେ ଉପରେ କହିଛନ୍ତି। ଆଚ୍ଛା ଠିକ ଅଛି କଣ କହୁଥିଲ ପୂର୍ଣ୍ଣତା ପାଇଁ ନଦୀ ମାନେ ପୂର୍ଣ୍ଣତା ପାଇଁ ନଦୀ ମାନେ ଯାଇ ସାଗର ସହିତ ମିଶନ୍ତି ଆଉ ଆମ ଝିଅଙ୍କୁ ଦେଖିବା ପାଇଁ ଏଇ ଟୋକା ମାନେ ଆପେ ଆପେ ଧାଇଁ ଆଚ୍ଛା ଆସନ୍ତି। ଝିଅଙ୍କୁ ଦେଖିବା ପାଇଁ ଟୋକା ମାନେ ଆପେ ଆପେ ଆସିବେ ନା କିଏ ଆସିବ ମାନେ ମୁଁ କହିବା କଥା ମହୁମାଛି ଫୁଲରେ ନ ବସି କଣ ମଇଳାରେ ବସନ୍ତି ଏମିତି ସେମିତି ଝିଅ ନୁହେଁ ମୁଁ ଯେ ସହଜରେ ଫସିଯିବି। ମୋ ବିଦ୍ୟାରଣ ଖାଇ କହୁଛି ଯେତେ କଷ୍ଟ ହଉ ପଛେ ତମକୁ ହିଁ ବାହା ସାଧାରଣ ବୋଲି ଭାବିବନି ମତେ ଝିଅ ମୁଁ ରସମଲେଇ। ସେଇ ରସମଲେଇ ଚାଟିବା ପାଇଁ ସାଜିବି ମୁଁ ଅଣ୍ଡିରା ବିଲେଇ। ହେ ଭଗବାନ କଣ କହିବ ଆଜିକାଲି ଟୋକାଙ୍କୁ ପ୍ରେମ କରିବା ପାଇଁ ବିଲେଇ ସାଜିବାକୁ ବି ପ୍ରସ୍ତୁତ ହେଇଯାଉଛି। ଟୋକା ମାନେ ପ୍ରେମରେ କେତେ କଣ କରୁଛନ୍ତି ମୁଁ ଟିକେ ସାଧାରଣ ବିଲେଇ ସାଜିବି ଏଥିରେ କଣ ମାଟିକୁ ପକାନ୍ତି ଆମ୍ପୁଡି। କାହିଁକି ତମ ଝିଅ ମାନେ ରିଫାଇନ ଚିନି ଆମ ପୁଅ ମାନେ ପିମ୍ପୁଡି। ଆମ ଝିଅଙ୍କ ସହିତ କଥା ହେବା ପାଇଁ ଏଇ ଟୋକା ମାନେ ଗୋଡେଇ ଗୋଡେଇ ଯାଆନ୍ତି। ସେଇ ସୁଯୋଗରେ ଏଇ ଝିଅ ମାନେ ଟୋକାଙ୍କଠୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି। ଝିଅ ମାନଙ୍କୁ ବହୁତ ବର୍ବାଦ କରୁଛନ୍ତି ଫାଲତୁ କମେଣ୍ଟ କରି ତମ ଟୋକା ମାନେ ସବୁ ଜେଲରେ ରହୁଛନ୍ତି ବନ୍ଧା। କାହିଁକି ନା ଭାଇ ଜୀବନ ପଛେ ଚାଲିଯିବ ଗୁଣ ମାଠିବାକୁ ଛାଡ଼ିବ କି କଳା ଜନ୍ମ। ଭାଇ ହସି ହସିବା ଖସି ଖସିବା ଏଇ ଝିଅ ମାନଙ୍କ ଜାତି। ହସି ହସିବା ଖସି ଖସିବା ଏଇ ଝିଅ ମାନଙ୍କ ଜାତି। ୟାକୁ ଦେଖିଲେ କଣ ଲାଗୁଛି କହିଲେ ବଜାରରେ ବୁଲୁଥିବା ମାଇ କୁତି। ରାଧାକୃଷ୍ଣ ପ୍ରେମ କରୁଥିଲେ ତାଙ୍କ ପ୍ରେମରେ ଥିଲା ମାନ ଅଭିମାନ। ଆଗ ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ ତାଙ୍କ ପ୍ରେମରେ ଥିଲା ମାନ ଅଭିମାନ। ଆଉ ଆଜିକାଲି ଯୋଉ ଟୋକାମାନେ ପ୍ରେମ କରୁଛନ୍ତି ରାସ୍ତା ଘାଟରେ ବୁଲୁଥିବା ବୁଲା କୁକୁର ଠାରୁ ବି ହୀନ। କାହିଁକି ନା କୁକୁରଙ୍କ ପ୍ରେମ ସତ୍ୟ ବୋଲି ମାନନ୍ତି ନାହିଁ ରାସ୍ତାଘାଟ। କୁକୁରଙ୍କ ପ୍ରେମ ସତ୍ୟ ବୋଲି ମାନନ୍ତି ନାହିଁ ରାସ୍ତାଘାଟ। ୟାଙ୍କ ପ୍ରେମ ସବୁ ମିଛ ବୋଲି ମିଛି ମିଛିକା ପ୍ରେମ କରି ଲୁଚି ଲୁଚିକା ଭଲ ପାଇ ବଢଉଛନ୍ତି ୟାଙ୍କ ଝିଅଙ୍କ ପ୍ରେମ ମିଛ ଆଉ ପୁଅଙ୍କ ପ୍ରେମ ସତ। ମୋ କାନ ଆଜି ପବିତ୍ର ହେଇଗଲା। ପୁଅଙ୍କ ପ୍ରେମ ସତ। ବା ବାବା କଣ କହିବ ଘରେ ସ୍ତ୍ରୀ ପିଲା ଛୁଆ ଥିବେ ତାପରେ ବି ବାହାରେ 2-4ଟା ଗାର୍ଲଫ୍ରେଣ୍ଡ ରଖିଥିବେ ସେଇଟା ହବ ନା ଆଉ କିଛି। ତାପରେ ବି ଯଦି କୌଣସି ସୁନ୍ଦର ଝିଅକୁ ଦେଖିବେ ତା ଆଗରେ ଯାଇକି କହିବେ ଆଇ ଏମ୍ ସିଙ୍ଗଲ। ସେଇଥିରେ କହୁଛନ୍ତି କଣ ନା ପୁଅଙ୍କ ପ୍ରେମ ସତ। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ନିଜକୁ ଲାଗୋଇ ପିତା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ନିଜକୁ ଲାଗୋଇ ପିତା। ଆଉ ପର ସ୍ତ୍ରୀ କାଳି କୁତୁରି ହେଲେ ବି ରସଗୋଲା ଠାରୁ ଅଧିକ ମିଠା। ଆଉ ନିଜ ସ୍ତ୍ରୀ ପିତା ଲାଗୁଛି ହଁ କହିବେ ନା ପର ସ୍ତ୍ରୀ ମିଠା ଲାଗୁଛି କଥା ସେଇଆ ନୁହଁ। କଥା ହଉଛି ଆମେ ଘର ଖାଦ୍ୟ ସବୁଦିନେ ଖାଉଛେ। ଘର ସବୁଦିନେ ଖାଦ୍ୟ ଖାଉଛେ କେତେବେଳେ କେମିତି ହୋଟେଲରେ ଖାଇବାକୁ ମନ ହଉଛି କି ନାହିଁ ବିରିୟାନୀ ତନ୍ଦୁରୀ ମହାନ ପୁରୁଷ ଆପଣ କେତେ ଜୋରରେ ହଁ କରି କହୁଛନ୍ତି ବିରିୟାନୀ। ଏଇ ଟିକେ ପୂର୍ବରୁ ଏଇ ମହାନ ବ୍ୟକ୍ତି ଜଣକ କଣ କହୁଥିଲେ ଆମ ଝିଅଙ୍କ ପ୍ରେମ ମିଛ ଟୋକାଙ୍କ ପ୍ରେମ ସତ। ଏବେ କହୁଛନ୍ତି ଘରେ ଖାଇବାକୁ ଇଚ୍ଛା ହଉନି ଭାଇଙ୍କ ଆମର ବାହାରେ ବିରିୟାନୀ ଖାଇବାକୁ ଇଚ୍ଛା ହଉଛି। ବା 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 ଠିକ ଅଛି ଯିବା ଡାନ୍ସ କରିବାକୁ ଯିବା तो पान खाइबा चबी चबी पिड़िया खाइबा गले जते सब नाच गाना ची कहार तले संबलपुरी तले। तो चलिए आपके खातिर लेकर आ रहे हैं हमारे डांसर पूरे संबलपुरी अंदाज में एक शानदार सुपर डुपर हिट संबलपुरी डांस के साथ अमर गाँव